ଚିଟ୍ ଫଣ୍ଡ ପଇସା ଓଡ଼ିଶାକୁ ଫେରିବ ନା ନାହିଁ କ'ଣ ଫେରିବ ନା ନାହିଁ ଚିଟ୍ ଫଣ୍ଡ ଅଭିଯୁକ୍ତ ମାନଙ୍କୁ ଜେଲ୍ ପଠାଇବା ବ୍ଲକ ରାଣ୍ଡରେ ଶିକ୍ଷକ ମାନଙ୍କୁ ପୁରା ଦରମା ଦବା ଆଡ଼ ନିଯୁକ୍ତି ବନ୍ଦ କରିବା ତାହେଲେ ଭାଇ ଉମେଶ ସିହ୍ନାକୁ ପଦ୍ମ ଫୁଲ ଚିହ୍ନରେ ଆପଣଙ୍କୁ ଆଶୀର୍ବାଦ କରିବା ବିଧାନସଭାକୁ ଯିବେ ଓଡ଼ିଶା ବିଧାନସଭାରେ ପ୍ରଥମ ଭାରତୀୟ ଜନତା ପାର୍ଟି ସରକାର ହବ ଏ ସରକାର ହେଲେ ପ୍ରଧାନମନ୍ତ୍ରୀ କହିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଗତ ବର୍ଷ ହେଲା ବିଗତ ବର୍ଷ ହେଲା ଯେତେ ଦସ୍ତଖତ କରିଛନ୍ତି ସବୁର ଇତି କରିପାରିବ যদি আপনার আমার ভিডিওটি ভাল লাগিলা তেবে আমার চ্যানেলকে লাইক শেয়ার ও সাবস্ক্রাইব করা জমা বি ভুলতু নাই।